ପ୍ରିୟ ବୋଲବମ୍ ଭକ୍ତବୃନ୍ଦ, ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିବାକୁ ଯାଉଛି। ତାକୁ ଧ୍ୟାନର ସହିତ ଗ୍ରହଣ କରିବେ। କଥାରେ ଅଛି, କଥା କଥାରେ ଅମୃତ। ପ୍ରତ୍ୟେକ ବାଣୀ ମଣିଷକୁ ସୁମାର୍ଗ ଦେଖାଏ, ତାର ଜୀବନଶୈଳୀକୁ ପରିବର୍ତ୍ତନ କରିଥାଏ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେହି କଥାଟିକୁ। କଥାଟି ହେଲା, ବୋଲବମ୍ ଭକ୍ତମାନେ ବୋଲବମ୍ କାହିଁକି କହନ୍ତି? ସଂସାର ରକ୍ଷଣ ନିମନ୍ତେ ଭଗବାନ ଶିବ ହଳାହଳ ବିଷ ପାନ କଲେ। ସେହି ହଳାହଳ ବିଷର ଜ୍ୱାଳାରେ ପ୍ରଭୁଙ୍କ ସର୍ବାଙ୍ଗ ଶରୀର ଜଳି କଷ୍ଟରେ ପ୍ରପୀଡ଼ିତ ଥାନ୍ତି। ଯଦି ପ୍ରଭୁ ଆଶୁତୋଷ ଜଗତ କଲ୍ୟାଣ ନିମନ୍ତେ ନିଜକୁ ସମର୍ପିତ କରିଛନ୍ତି, ତାହେଲେ ମଣିଷ ସମାଜ କାହିଁକି ପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିବନି? ଏଣୁ ମଣିଷ ମନରେ ଭକ୍ତି ଭାବନା ଜାଗ୍ରତ ହୋଇ ବିଧି ବିଧାନ ପୂର୍ବକ ଶ୍ରାବଣ ମାସରେ ନଦୀର ଥଣ୍ଡା ତଥା ପବିତ୍ର ଜଳକୁ କାଉଡ଼ିଆ ଭାରରେ କାନ୍ଧରେ ବୋହିକି ବୋଲବମ୍ କହି ଚାଲିଥାନ୍ତି ଶିବ ମନ୍ଦିର ଅଭିମୁଖେ। ଭକ୍ତମାନେ ମନସ୍କାମ କରି ମନ୍ଦିର ଭିତରକୁ ପ୍ରବେଶ କରି ଦୁଇ ହାତରେ ଜଳକୁ ଧରି ଶିବଲିଙ୍ଗରେ ଜଳକୁ ବୋଲବମ୍ କହି ଢାଳି ଦିଅନ୍ତି। ଏହା କରିବା ଦ୍ୱାରା ଭଗବାନ ଶିବ ଭକ୍ତ ପ୍ରତି ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତଙ୍କ ପ୍ରତି ପ୍ରସନ୍ନ ହୋଇ ତାର ମନ ବାଞ୍ଛିତ ପ୍ରଦାନ କରିଥାନ୍ତି। ବୋଲବମ୍, ବୋଲ ଅର୍ଥ କହିବା, ବମ୍ ଅର୍ଥ ଶିବ, ଶିବ କହିବା। ବୋଲବମ୍ ଶବ୍ଦର ଅର୍ଥ ଏତେ ମାହାତ୍ମ୍ୟ ଯେ ଜନମାନସରେ ତାକୁ ବୁଝିବା ଭାରି କଷ୍ଟ। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ ବୋଲବମ୍ ଭକ୍ତମାନେ ବୋଲବମ୍ କାହିଁକି କୁହନ୍ତି?